ଅଷ୍ଟମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ ତୁମ ସମସ୍ତଙ୍କୁ ପୁଣି ଥରେ ଏସ୍ଏସ୍ ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ ଆଜି ଆମେ ତୁମ ବିଜ୍ଞାନ ବହିର ପ୍ରଥମ ବିଷୟ ଶସ୍ୟ ଉତ୍ପାଦନ ଓ ଏହାର ପରିଚାଳନା ଏ ବିଷୟରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା ଏବଂ ତୁମେମାନେ ଯଦି ଚ୍ୟାନେଲକୁ ନୂଆ ଆସୁଛ ସାଙ୍ଗମାନଙ୍କ ସହିତ এই ভিডিঅ'টি চেয়াৰ কৰি দিয়েল নাচু সবসক্ৰাইব কৰিব আদুল নাই কাইকণি ভিডিঅ' মই অপলোড কৰি তোম ক্লাছৰ চব্জেক্ট কেইকি তুমি মানে তাৰ নোটিকেশ্যন প্ৰথমে পাইপাৰিব পেলাই আৰম্ভ কৰিব নিম্নৰে থকা বন্দনী মধ্য ঠিক উত্তৰ বাচি শূন্যস্থান পূৰণ কৰ এক নম্বৰ ক কৌশি এক প্ৰকাৰ উদ্ভিদ বহু পৰিমাণেৰে চাছ কৰিবকৃক ডেছ কোৱা যায় কোন কোৱা যায় ফচল ଏକ ନମ୍ବର ଖ ଫସଲ ଉତ୍ପାଦନ ପୂର୍ବରୁ ମୂର୍ତ୍ତିକା ଡେସ୍ ପ୍ରଥମ ପଦକ୍ଷେପ ଅଟେ ଏହାର ସଠିକ୍ ଉତ୍ତର କ'ଣ ପିଲା ପ୍ରସ୍ତୁତି ଏକ ନମ୍ବର ଘ ନଷ୍ଟ ହୋଇଥିବା ମଞ୍ଜିଗୁଡ଼ିକ ପାଣି ଉପରେ ଡେସ୍କୁ ଲାଗେ ଭାସିବାକୁ ଲାଗେ ଏକ ନମ୍ବର ଘସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟ ଲୋକ ଏବଂ ଡେସ୍ ସହ ମୂର୍ତ୍ତିକା ଡେସ୍ ଆବଶ୍ୟକ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲା ନା ଜଳ ଆଉ ପୋଷକ ଆବଶ୍ୟକ ତାପରେ ଦେଖିବା କସ୍ତମ୍ଭର ଶବ୍ଦ ସହ ଖମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଇବା ତ ଖରି ଫସଲ କ'ଣ ହେବ ଧାନ ଓ ମକା ଖରି ଋତୁରେ କ'ଣ ଚାଷ କରାଯାଏ ଧାନ ଓ ମକା ରବି ଫସଲ କ'ଣ କ'ଣ ନା ଗହମ ବୁଟ ଓ ମଟର ରାସାୟନିକ ସାର କେଉଁଟା ନା ୟୁରିଆ ଏବଂ ସୁପର ଫସଫେଟ ଜୈବିକ ସାର କ'ଣ ନା ପ୍ରାଣୀର ମଳ ଓ ଗୋବର ମୂତ୍ର ଏବଂ ଉଦ୍ଭିଦ ଅବଶେଷ ତାପରେ ଏବେ ଦେଖ ପିଲେ ତିନି ନମ୍ବର ଦେଖିବା ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ ତିନି ନମ୍ବର ଖ ଖରିଫସଲର ଉଦାହରଣ କ'ଣ ଚିନାବାଦାମ କପା ତିନି ନମ୍ବର ଖ ରବି ଫସଲ ରବି ଫସଲର ଉଦାହରଣ କ'ଣ ସୋରିଷ ରାଶି ତାପରେ ପିଲା ଦେଖ ଚାରି ନମ୍ବର ଦେଇଛି ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ ଚାରି ନମ୍ବର କ ସବୁଜ ସାର କାହାକୁ କହନ୍ତି ସବୁଜ ଉଦ୍ଭିଦ ପଚିଶଳି ଯେଉଁ ସାର ପ୍ରସ୍ତୁତ ହୁଏ ତାକୁ ସବୁଜ ସାର କହନ୍ତି ଚାରି ନମ୍ବର ଖ ଦେଖ କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଇଥାଏ ଚାରି ନମ୍ବର ଗ ଦେଖ ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି ନା ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ଏଥିରେ ଥିବା ଅଗାଡ଼ି ଓ ଧୂସ ଅଲଗା ହୋଇଯାଏ ତାପରେ ପିଲା ଦେଖ ଚାରି ନମ୍ବର ଘ ଉତ୍ତମ ମଞ୍ଜି ବାଛିବ କିପରି ନା ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜିଗୁଡ଼ିକ ପାଣିରେ ଭାସିବ ସେଗୁଡ଼ିକ ଖରାପ ମଞ୍ଜି ସେଗୁଡ଼ିକୁ ବାଦ୍ ଦେଲେ ଅନ୍ୟ ମଞ୍ଜିଗୁଡ଼ିକ ଉତ୍ତମ ମଞ୍ଜି ତାପରେ ମୁଁ ଦେଖ ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ ନା ବୁନ୍ଦା ଜଳସେଚନ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲର ମୂଳରେ ପଡ଼େ ଏଥିରେ ଜଳ ଆଦୁ ନଷ୍ଟ ହୁଏ ନାହିଁ ତାପରେ ପିଲା ଦେଖିବା ପାଞ୍ଚ ନମ୍ବର ସଂକ୍ଷେପରେ ନିଜ ଭାଷାରେ ଉତ୍ତର ଲେଖିବା ପାଞ୍ଚ ନମ୍ବର କ ପଏଣ୍ଟ ଦେଖି ସବୁ ଲେଖିବା ଆଇ ଶସ୍ୟ ଉତ୍ପାଦନ ପୂର୍ବରୁ ମୂର୍ତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସପାନ ଟୁଆଇର ଲେଖିବା ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୂର୍ତ୍ତିକାର ସ୍ଥାନାନ୍ତରଣ ଓ ମୂର୍ତ୍ତିକାକୁ ହାଲୁକା କରିବା তড়াই লেখিবা মাটি অদাীয়া হল কলেজৰে মাটি উপৰতল হৈ থাকে আই ভি ৰ লেখিবা হল সময় বা পুথি বা বৰ বৰ মাটি খণ্ডক বৰ বৰ মাটি খণ্ডক টেৰা কহা কু কাঠ বাওঁশ তিয়াৰী মৈ দ্বাৰা গুণ্ড কৰি সমতোল কৰা যায় ভিৰে লেখিবা বেলে বেলে মূ্তিকা প্ৰস্তুতি বেলে হল সময়েৰে জমিৰে সাৰ প্ৰয়োগ কৰা যায় ভি আইৰে লেখিবা জমি কুচ কলা বেলেগ এতিয়া ঘাঁচ চেকা গুড়িক বা ফপাডি দিয়া যায় তাৰপৰা পিলে দেখ পাঁচ নম্বৰ খ অ মঞ্জি বুণা মঞ্জি বুণা বিষয় লেখিবা খ আই মঞ্জি বুণিবা পূৰ্ মঞ্জি জলৰে ভচাই উত্তম মঞ্জি বছা যায় লেখিবা ଉନ୍ନତମାନର ବିହନ ଅଧିକ ଅମଳକ୍ଷମ ପରିଷ୍କାର ଶୁଷ୍କ ଓ ଉନ୍ନତ କିସମର ହେବା ଆବଶ୍ୟକ ଥାଡ଼ାଇରେ ଲେଖିବା ଏବେ ପାରମ୍ପରିକ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା ପଦ୍ଧତି ସମୟ ସାପେକ୍ଷ ଓ ବ୍ୟୟବହୁଳ ହେଉଛି ତେଣୁ ଡ୍ରିଲିଂ ଯନ୍ତ୍ର ଦ୍ୱାରା କମ୍ ଖର୍ଚ୍ଚରେ କମ୍ ସମୟରେ ମଞ୍ଜି ବୁଣା କାର୍ଯ୍ୟ କରିବା ଆବଶ୍ୟକ ଏହା ଫଳରେ କ'ଣ ହେବ ନା ମଞ୍ଜିଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଓ ସମାନ ଗଭୀରତାରେ ପଡ଼େ ମଞ୍ଜି ଉପରେ ମାଟି ଘୋଡ଼ାଇ ହୋଇ ପଡ଼ିବାରୁ ପକ୍ଷୀମାନେ ମଞ୍ଜିକୁ ଖାଇପାରନ୍ତି ନାହିଁ ଏଥିରେ ସମୟ କମ୍ ଲାଗେ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ ତାପରେ ଦେଖ ପିଲେ ପାଞ୍ଚ ନମ୍ବର ଗ ତୁଣକ ଦମନ ଆଇରେ କ'ଣ ଲେଖିବା ନା ଅନାବଶ୍ୟକ ଭାବେ ଜମିରେ ବଢ଼ୁଥିବା ଅନାପନା ଗଛକୁ ତୁଣକ କହନ୍ତି ଟୁଆଇରେ ଲେଖିବା ତୁଣକ ଗୁଡ଼ିକୁ ଚାଷ ଜମିରୁ ନିର୍ମୂଳ କରିବାକୁ ତୁଣକ ଦମନ କୁହାଯାଏ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୁଣକ ଦମନ ଏକାନ୍ତ ଆବଶ୍ୟକ ଆଇ ଭିରେ ଲେଖିବା ହାତରେ ତୁଣକ ଗୁଡ଼ିକୁ ଉପାଡ଼ି ଦମନ କରାଯାଇପାରେ ଭିରେ ଲେଖିବା ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ ତୁଣକ ଦମନ କରାଯାଇପାରିବ ଭିଆରେ ଲେଖିବା ଦୁଇ ଚାରି ଡି ଆଦି ତୁଣକ ମାରିକୁ ପାଣିରେ ଗୋଳାଇ ଜମିରେ ସିଞ୍ଚନ କଲେ ତୁଣକ ଗୁଡ଼ିକ ଅଳ୍ପ ଦିନରେ ମରିଯାଆନ୍ତି ଭିଟ୍ ୱାଇରେ ଲେଖିବା ତୁଣକ ମାରି ପ୍ରୟୋଗ ବେଳେ ସିଞ୍ଚନକାରୀ ବ୍ୟକ୍ତି ନାକ ପାଟିକୁ ଘୋଡ଼ାଇ ସତର୍କତାର ସହିତ ସିଞ୍ଚନ କରିବା ଆବଶ୍ୟକ ତାପରେ ପାଞ୍ଚ ନମ୍ବର ଘ ଦେଖ ଉଇନ ଇଙ୍ଗ ଲେଖିବା କ'ଣ ନା ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ଦ୍ୱାରା ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ଉଇନୋଇ କୁହାଯାଏ ଟୁଆରେ ଲେଖିବା ଏହା ଫଳରେ ମଞ୍ଜିରେ ଧୂସ ଅଗାଡ଼ି ନ ରହି ମଞ୍ଜି ପରିଷ୍କାର ରହେ ତାପରେ ପିଲେ ପାଞ୍ଚ ନମ୍ବର ସରିଲା ଛଅ ନମ୍ବର ଲେଖିବା ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ ଦେଖ ଆଗେ ଲେଖିଦେବା ରାସାୟନିକ ସାର ରାସାୟନିକ ସାରର ଆଇ କ'ଣ ଲେଖିବା ନା ରାସାୟନିକ ସାର ଏକ ଅଜୈବିକ ଲବଣ ଟୁ ଆଇରେ ଏହା କାରଖାନାରେ ପ୍ରସ୍ତୁତ କରାଯାଏ ତା'ଳରେ ଲେଖିବା ଏହା ମୂର୍ତ୍ତିକାକୁ ହ୍ୟୁମସ୍ ଦେଇନଥାଏ ଆଇଭି ଏଗୁଡ଼ିକ ଉଦ୍ଭିଦ ପୋଷକ ଯଥା ନାଇଟ୍ରୋଜେନ୍ ଫସ୍ଫରସ୍ ଓ ପଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ ଭିରେ ଲେଖିବା କେତେକ ରାସାୟନିକ ସାରର ଉଦାହରଣ ହେଲା ୟୁରିଆ ସୁପରଫସ୍ଫେଟ୍ ପଟାସ୍ ଏନ୍ ପିକେ ସାର ଡିଏ ପି ବି ଆଇରେ ଲେଖିବା ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କଲେ ଜମି ତାର ଉର୍ବରତା ହରାଏ ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ ଏହା କେତେକ ଜିଆ ଓ ଅଣୁଜୀବ ସଂଖ୍ୟା ମାଟିରେ କମାଇ ଦିଏ ତାପରେ ଦେଖ ଜୈବିକ ସାର ଜୈବିକ ସାର ଆଇରେ ଲେଖିବା জৈৱিক সাৰ এক প্ৰাকৃতিক পদাৰ্থ যা মনুষ্যৰ বৰ্জ্যবস্তু গোবৰ উদ্ভিদৰ অৱশেষৰ বিঘটনৰু মি টুৱেৰে লেখিব এয়া জমিৰে প্ৰস্তুত কৰা যায় থড়াইৰে লেখিবা জমি প্ৰচুৰ পৰিমাণৰ হিউমছ যোগাই থাকে আইভিৰে লেখিবা এতিয়া উদ্ভিদ পোষক খুব কম পৰিমাণৰে থাকে ভিৰে লেখিব জৈৱিক সাৰৰ উদাহৰণ হ'ল জিৰা খত খত বৰঝাঞ্জি খত গৰ হাড়গুণ্ড পিডিয়া ভি আইৰে লেখিবা অধিক জৈৱিক সাৰ জমি উৰতা বঢ়ায় ভি টুইৰে লেখিবা এয়া সাধাৰণত মূতিকা প্ৰদূষণ কৰি নাথাকে ভি থাড়ইৰে লেখিব খত প্ৰয়োগ ফলত মাটিৰে উপকাৰী অণুজীৱ সংখ্যা বৃদ্ধি হে তা মানে এই ভিডিঅ'টি আমি শেষ কৰোঁ পৰৱৰ্তী প্ৰশ্নগুড়ি আমি দেখিবা ৰ'ব জয় জনা চেনেলটো সবসক্ৰাইব পিলা মানে চেনেলটি লাইক চেয়াৰাইব কৰি দিয়ে